ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ବ୍ୟାୟାମର ଉପକାରିତା ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଶାରୀରିକ ବ୍ୟାୟାମ ଦରକାର। ଯେଉଁମାନେ ପାଠ ପଢ଼ନ୍ତି ଏବଂ ଅଫିସରେ ଲେଖାପଢ଼ା କାମ କରନ୍ତି, ସେମାନଙ୍କର ଅଙ୍ଗଚାଳନା ହୁଏ ନାହିଁ। ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ବ୍ୟାୟାମ କରିବା ଆବଶ୍ୟକ। ବ୍ୟାୟାମର ପ୍ରକାରଭେଦ। ବ୍ୟାୟାମ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ପ୍ରକାରର ବ୍ୟାୟାମ ହେଉଛି କୁସ୍ତି, କସରତ, ଦଣ୍ଡ ଓ ବୈଠକ ଆଦି। ଅନ୍ୟ ପ୍ରକାରଟି ହେଉଛି ବିଭିନ୍ନ ପ୍ରକାରର ଖେଳ। ପ୍ରଥମ ପ୍ରକାରରେ ଆମର ଅଙ୍ଗଚାଳନା ହେବା ସଙ୍ଗେ ସଙ୍ଗେ ଆମକୁ ବହୁତ ଆନନ୍ଦ ମିଳିଥାଏ। ଏହି ଖେଳଗୁଡ଼ିକ ସାଧାରଣତଃ ବାଗୁଡ଼ି, ବୋହୂଚୋରି, ଲୁଚକାଳି, football, volleyball, badminton, cricket, hockey, tennis ଇତ୍ୟାଦି। ଏହାଛଡ଼ା ପହଁରିବା, ଦୌଡ଼ିବା, ଘୋଡ଼ା ଚଢ଼ିବା ଏବଂ ବହୁତ ବାଟ ଚାଲିବା ଦ୍ୱାରା ଆମର ବ୍ୟାୟାମ ହୋଇଥାଏ। ବ୍ୟାୟାମର ଉପକାରିତା। ବ୍ୟାୟାମ କରିବା ଦ୍ୱାରା ଆମ ଶରୀର ବଳିଷ୍ଠ ହୋଇଥାଏ। ଆମେ ଫୁର୍ତ୍ତି ଓ କାମିକା ହେଉ। ବ୍ୟାୟାମ ଆମ ସ୍ନାୟୁଗୁଡ଼ିକୁ ଶକ୍ତ କରେ। ବ୍ୟାୟାମ କରିବା ସମୟରେ ଆମେ ଖୁବ୍ ଶୀଘ୍ର ଜୋରରେ ପ୍ରଶ୍ୱାସ ନେଉ। ତାହାଦ୍ୱାରା ପ୍ରଚୁର ନିର୍ମଳ ବାୟୁ ଆମ ଶରୀର ଭିତରକୁ ଯାଏ। ପ୍ରଚୁର ଅମ୍ଳଜାନ ଆମେ ପ୍ରଶ୍ୱାସରେ ନେଉ ଓ ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ବ୍ୟାୟାମ ଆମ ଶରୀରର ରକ୍ତକୁ ପରିଷ୍କାର କରେ। ଏହା ଫଳରେ ଆମ ମାଂସପେଶୀ ଓ ଅଙ୍ଗପ୍ରତ୍ୟଙ୍ଗ ଅଧିକ ଟାଣୁଆ ହୁଏ। ଆମର ହୃଦଯନ୍ତ୍ର ଓ ଫୁସ୍ଫୁସ୍ ସବଳ ହୁଏ। ବ୍ୟାୟାମ ସମୟରେ ଶରୀରରୁ ବହୁତ ଝାଳ ବାହାରେ, ତେଣୁ ଆମର ଚର୍ମ ପରିଷ୍କୃତ ହୋଇଥାଏ। ବ୍ୟାୟାମରେ କେତେକ ସୁବିଧା। ବ୍ୟାୟାମ କରୁଥିବା ଲୋକ ପାଇଁ ଭଲ ଖାଦ୍ୟ ଦରକାର। ଆମେ ଯଦି ଭଲ ଖାଦ୍ୟ ନ ଖାଇବା, ତେବେ ବ୍ୟାୟାମ କରିବା ଦ୍ୱାରା ଆମର କ୍ଷତି ହେଇଥାଏ। ଆବଶ୍ୟକତା ଠାରୁ ଅଧିକ ବ୍ୟାୟାମ କଲେ ଆମ ଶରୀର ଉପରେ ତାହାର କୁପ୍ରଭାବ ମଧ୍ୟ ପଡ଼ିଥାଏ। ଶେଷ କଥା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କରିବା ଆବଶ୍ୟକ। ଖାଇବା ପରେ ବ୍ୟାୟାମ କରିବା ଉଚିତ ନୁହେଁ। ଢିଲା ପୋଷାକ ପରିଧାନ କରି ବ୍ୟାୟାମ କରିବା ଆବଶ୍ୟକ। ବ୍ୟାୟାମ ନିୟମିତ ଭାବରେ କରିବା ଆବଶ୍ୟକ। ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କଲେ ତାହାର ସୁଫଳ ମିଳିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।